ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, କାଲି ଆମ ବାଡ଼ିରେ ରାତି 12ଟାରେ ଯାଇଥିଲୁ, ଦେବପୁଷ୍ପ ବ୍ରହ୍ମକମଳ ଫୁଲ ଫୁଟିଛନ୍ତି। ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି କେତେଟା ଫୁଟିଛନ୍ତି। ଜମା ବି ଭିଡ଼ିଓ ସ୍କିପ୍ କରିବେନି, ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆଗରୁ ମୁଁ ଗୋଟେ, ଦୁଇଟା, ତିନିଟା ବାଡ଼ିରେ ଫୁଟିବାର ମୁଁ ଦେଖିଥିଲି, କିନ୍ତୁ କାଲି ରାତି 12ଟାରେ ଗୋଟେ, ଦୁଇଟା, ତିନିଟା ନୁହେଁ, ଏକାବେଳେ 6ଟା ବ୍ରହ୍ମକମଳ ଫୁଲ ଦେଖିଛି। ସେଇଟା ମୋର ସୌଭାଗ୍ୟ, ମୋ ପରିବାରଙ୍କର ବି ସୌଭାଗ୍ୟ କି ଆମେ 6ଟା ବ୍ରହ୍ମକମଳ ଫୁଲ ଫୁଟିବାର ଦେଖିଛୁ। ଆଉ ଏଇ ଫୁଲ ସୃଷ୍ଟିକର୍ତ୍ତା ଭଗବାନଙ୍କ ବ୍ରହ୍ମାଙ୍କ ପ୍ରିୟ ଫୁଲ ବୋଲି ବିଶ୍ୱାସ କରାଯାଏ। ଏହାର ନାମ ମଧ୍ୟ ବ୍ରହ୍ମାଙ୍କ ନାମରେ ଅନୁସାରେ ହୋଇଛି। କୁହାଯାଏ ଯେ ଏହି ଫୁଲ ଫୁଟିବା ଦେଖିବା ଅତ୍ୟନ୍ତ ଭାଗ୍ୟର ବିଷୟ ଏବଂ ଏହାଦ୍ୱାରା ମନସ୍କାମନା ପୂର୍ଣ୍ଣ ହୁଏ। ସେ ସୌଭାଗ୍ୟ ମୋ ପରିବାର, ମୋର, ଆପଣମାନେ ବି ଦେଖୁଛନ୍ତି, ତ ଆପଣମାନଙ୍କର ବି ମନସ୍କାମନା ପୂର୍ଣ୍ଣ ହଉ, ଏତିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଏଇଟା ସୌଭାଗ୍ୟର ପ୍ରତୀକ। ବିଶ୍ୱାସ କରାଯାଏ ଯେ ଯଦି କାହା ବଗିଚା, ଘରେ ଏହା ଫୁଲ ଫୁଟେ ତ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ସେଇ ପରିବାର ସୁଖ ଓ ଶାନ୍ତି ଆସିଥାଏ। ବ୍ରହ୍ମକମଳ ଫୁଟିବା ସମୟରେ ଯିଏ ଏହାକୁ ଦର୍ଶନ କରେ, ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣମାନେ ବି ଦର୍ଶନ କରୁଛୁ, ଦେଖୁଛନ୍ତି, ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କର ପରିବାରରେ ସୁଖ ଓ ଶାନ୍ତି ଆସୁ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହଉ। ମୋ ପରିବାର, ମୋର ସମସ୍ତଙ୍କର ବି ମନସ୍କାମନା ପୂର୍ଣ୍ଣ ହଉ। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ଫୁଲ ତୋଳା ସରିଲା। ଏବେ ଆମେ ସକାଳ, ବେଶୀ ସକାଳ ୱେଟ୍ କରିବିନି। ସକାଳ ହେବା ମାତ୍ରେ ମୁଁ ଫୁଲ ନେଇ ଭଗବାନଙ୍କ ପାଖରେ ଅର୍ପଣ କରିବି। ଆଉ ଏ ଫୁଲ ସବୁବେଳେ ଦେଖିବାକୁ ମିଳେନି, ଆପଣମାନେ ତ ଜାଣିଥିବେ। ଆଉ ସେ ସୌଭାଗ୍ୟ ମୋର, ମୋ ପରିବାର, ଆପଣମାନଙ୍କର ବି। ରହିଲି, ଜୟ ଜଗନ୍ନାଥ ଆପଣମାନଙ୍କୁ।